ହାଏ, ନମସ୍କାର। ମୁଁ ଫିରୋଜ, ପୁଣି ଥରେ ମୋର ନୂତନ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଅନୁରୋଧ କରେ, ମୁଁ ଯେଉଁ ଭିଡ଼ିଓ କରୁଛି ତାକୁ ଶେଷ ଯାଏ ଦେଖିବେ ଏବଂ ସେ ଭିଡ଼ିଓରୁ କିଛି ଆମେ ଶିଖିବା। ବନ୍ଧୁମାନେ, ଆଜି ଯେଉଁ ଭାରତବର୍ଷରେ ଜୋର ଜାରରେ ଯେଉଁ ଚର୍ଚ୍ଚିତ ଅଛି, ସେ ଭିଡ଼ିଓ ହେଉଛି ଜାତି ଆଉ ଧର୍ମ। ଆଜି ଧର୍ମ ଧର୍ମ ବିରୋଧରେ ଉଠୁଛି, ଜାତି ଜାତି ବିରୋଧରେ ଉଠୁଅଛି ଏବଂ ବହୁତ ଚର୍ଚ୍ଚିତ ଭିଡ଼ିଓ, ଯାଦବ ଲୋକ କଥାବାଚକ ହେଇପାରିବେ ନା ନାହିଁ, ବ୍ରାହ୍ମଣ ଲୋକ କଥାବାଚକ ହେଇପାରିବେ, ଭାଗବତର ପ୍ରବଚନ କାହିଁକି ବ୍ରାହ୍ମଣ ମାନେ ହିଁ ଦେଇପାରିବେ ଏବଂ ବ୍ରାହ୍ମଣ ଜାତି ଛଡ଼ା ଅନ୍ୟ ଜାତି କାହିଁକି ଜଣେ ଭାଗବତକୁ ଅନ୍ୟମାନଙ୍କୁ ଶୁଣେଇ ପାରିବେନି, ଏହି ବିଷୟରେ ଚର୍ଚ୍ଚିତ ହେଉଅଛି। ଏଣୁ ମୁଁ ଏଇ ଟପିକରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଆଉ ମହାନ ଯାହାକୁ ଆମମାନେ ଶଙ୍କରାଚାର୍ଯ୍ୟ କହୁଅଛୁ, ତାଙ୍କ ମୁଖରୁ ମଧ୍ୟ ମୁଁ କିଛି ଆପଣମାନଙ୍କୁ ଶୁଣେଇବି, କେମିତି ମାନେ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଏଇ ଶଙ୍କରାଚାର୍ଯ୍ୟ ଯୁକ୍ତିଯୁକ୍ତ ହେଉଛନ୍ତି, ସେ ବିଷୟ ମଧ୍ୟ ଆପଣମାନଙ୍କୁ ମୁଁ ଜଣେଇବି। ଦେଖନ୍ତୁ। तो फिर आपको ये कहना चाहिए कि यादव समाज के लोग भी, जाटव समाज के लोग भी भागवत कथा बांट सकते हैं, उनको बांटने का अधिकार है, वो सकाम अनुष्ठान भी कर सकते हैं। क्यों नहीं कर सकते? इसलिए नहीं कर सकते क्योंकि शास्त्र में उस तरह का उनके लिए आदेश नहीं है। आप जब हमारे अनुसार करेंगे तो हमारे अनुसार उनके लिए व्यवस्था बताई गई है। ଦେଖିଲେ ତ, ଏଇ ଭିଡ଼ିଓରେ ସାମ୍ବାଦିକ ବାବୁ କ'ଣ ପଚାରୁଛନ୍ତି? କ'ଣ ଯାଦବ ବଂଶରୁ ଲୋକ କଥାବାଚକ ହେଇପାରିବେ ନା ନାହିଁ? ଯାଦବ ବଂଶରୁ ବା ଅନ୍ୟ ବଂଶ, ବ୍ରାହ୍ମଣ ବଂଶ ଛାଡ଼ିକି ଅନ୍ୟ ବଂଶରୁ ଲୋକ ଭାଗବତର କଥାବାଚକ ହେଇପାରିବେ ନା ନାହିଁ, ଏହି ପ୍ରଶ୍ନ ପଚାରୁଛନ୍ତି। ଆଉ ଶଙ୍କରାଚାର୍ଯ୍ୟ କ'ଣ ଉତ୍ତର ଦଉଛନ୍ତି? ନାହିଁ, ଶାସ୍ତ୍ରରେ ଏହି ପ୍ରକାର ଅନୁମତି ସେମାନଙ୍କ ନିମନ୍ତେ ନାହିଁ। ଠିକ ଅଛି, ଶାସ୍ତ୍ରରେ ଏ ପ୍ରକାର ଅନୁମତି ନାହିଁ। ତ ଏଇଠି ମୁଁ କହିବା ପାଇଁ ଚାହୁଁଛି ଯେ ଯୋଉ ଶାସ୍ତ୍ର ଲୋକମାନଙ୍କୁ ସେଥିର ଭକ୍ତ ବା ସେଥିର ପ୍ରବଚକ ବା ସେଟାକୁ ଶ୍ରବଣ କରିବାର ଅଧିକାର ଦଉନାହିଁ, ସେଇ ଶାସ୍ତ୍ର ପାଇଁ ଲୋକ କାହିଁକି ବ୍ୟାକୁଳ ହେଉଛନ୍ତି? ଯୋଉଠି ସେମାନଙ୍କୁ ତଡ଼ି ଦିଆଯାଉଛି କିମ୍ବା ଲଜ୍ଜିତ କରାଯାଉଛି, ସେ ଜାଗାରେ କାହିଁକି ଯାଉଛନ୍ତି? ଆମେ ନିଜେ ହିଁ ଭକୁଆ ମୁଁ ଭାବୁଅଛି। ଆମେ କାହିଁକି ଯୋଉ ଜାଗାରେ ଆମର ସ୍ଥାନ ନାହିଁ, ସେ ଜାଗାରେ ଆମେମାନେ କାହିଁକି ଯିବା? ଆମମାନେ କାହିଁକି ଲଜ୍ଜିତ ହେଇଯିବା? ଅନ୍ୟ ଜାଗାରେ ଯୋଉଠି ଆମମାନଙ୍କ ପାଇଁ ସମ୍ମାନ ଅଛି, ସେଠି ଆମେ କାହିଁକି ଯିବା ନାହିଁ? ଭାଇମାନେ, ଏଠି ଏମାନେ କହୁଛନ୍ତି କ'ଣ ଯେ କଥାବାଚକ କିଏ ହେଇପାରିବ? ଯିଏ ବ୍ରାହ୍ମଣ ସେ ହିଁ କଥାବାଚକ ହେଇପାରିବ, ସେ ହିଁ ସର୍ବଶ୍ରେଷ୍ଠ ହେଇପାରିବ। କିନ୍ତୁ ବେଦ, ଯାହାକି ସେମାନେ ନିଜେ କୁହନ୍ତି ବେଦ ହେଉଛି ହିନ୍ଦୁ ଧର୍ମର ପୁରାତନ ଶାସ୍ତ୍ର, ଆଉ ସେଇ ଶାସ୍ତ୍ର ଆମମାନଙ୍କୁ କ'ଣ କୁହେ? ଆମମାନଙ୍କୁ କୁହେ ଯେ ମନୁଷ୍ୟ ନିଜର କର୍ମ ଅନୁସାରେ ସେ ଜାତି ପାଇଥାଏ। ଯିଏ ଯେଉଁ କର୍ମ କରେ, ଯିଏ ଯେଉଁ ପ୍ରକାରର କାର୍ଯ୍ୟ କରେ, ସେ ପ୍ରକାରର କର୍ମ ପାଏ, ସେ ପ୍ରକାରର ସେ ଜାତି ପାଏ ବୋଲି କହିଛି। ଏଇ ବିଷୟ କାହିଁକି ସେମାନେ ଭୁଲି ଯାଉଛନ୍ତି? ଜଣେ ଶୂଦ୍ର ହୋଇ କ'ଣ ସେ ଶିକ୍ଷା ପ୍ରାପ୍ତ ହୋଇକି ସେ କ'ଣ କଥାବାଚକ ହେଇପାରିବନି? ଜଣେ କ'ଣ ଓବିସି ହେଇକି ସେ କ'ଣ କଥାବାଚକ ହେଇପାରିବନି? ଜଣେ କ'ଣ ଏସଟି ହେଇକି ସେ କଥାବାଚକ ହେଇପାରିବନି? ତ ମହର୍ଷି ହେଇପାରିବନି, ଋଷି ହେଇପାରିବନି? ତ ତେବେ ତାର ହିନ୍ଦୁ ଧର୍ମ ହେବାର ଆଉ ଲାଭ କ'ଣ? କ'ଣ ପାଇଁ ସେ ହିନ୍ଦୁ ହେବ? ଯଦି ସେମିତି ହେଇପାରୁନାହାନ୍ତି, ତ ଆଦିବାସୀ, ଏସଟି, ଓବିସି ଏ ପ୍ରତ୍ୟେକଙ୍କୁ କାହିଁକି ଆପଣମାନେ ହିନ୍ଦୁ ବୋଲି କହୁଛନ୍ତି? ଆଉ ଏମାନେ ଯେତେବେଳେ ଏଇ ହିନ୍ଦୁ ଧର୍ମ ଛାଡ଼ିକି ଅନ୍ୟ ଧର୍ମ ଗ୍ରହଣ କରନ୍ତି, ଏମାନଙ୍କୁ କାହିଁକି ବାଧା ଦଉଛନ୍ତି ଆପଣମାନେ? ଭାଇମାନେ, ଏଇ ହିନ୍ଦୁ ମାନେ ବୋଧେ, ଏଇ ବ୍ରାହ୍ମଣ ମାନେ ଇଂରେଜ ମାନଙ୍କ ପରି ହେଇଗଲେଣି। ମୁଁ ଏଥିପାଇଁ କହୁଛି, ଇଂରେଜ ମାନଙ୍କୁ ଯୋଉ ପ୍ରକାର ଆମମାନଙ୍କର ଜାତୀୟ ପିତା ମହାତ୍ମା ଗାନ୍ଧୀ ସେ ଅସହଯୋଗ ଆନ୍ଦୋଳନ କରିକି ସେମାନଙ୍କୁ ଏଇ ଦେଶରୁ ତଡ଼ି ଦେଇଥିଲେ। ଠିକ ସେମାନଙ୍କୁ ଯଦି ବୁଝେଇବାକୁ ହେବ ତେବେ ଆମମାନେ ଅସହଯୋଗ ଆନ୍ଦୋଳନ କଲା ଭଳିଆ କରିବାର ଅଛି। ବ୍ରାହ୍ମଣମାନଙ୍କୁ ସବୁ କ୍ଷେତ୍ରରେ ସେମାନଙ୍କୁ ଅସହଯୋଗ କରନ୍ତୁ। ଆପଣମାନେ କୌଣସି ପ୍ରକାର ସେମାନଙ୍କୁ ଚାନ୍ଦା ଦିଅନ୍ତୁ ନାହିଁ, କିମ୍ବା ଆପଣମାନେ କୌଣସି ପ୍ରକାର ସେମାନଙ୍କର ମନ୍ଦିରରେ ଯାଆନ୍ତୁ ନାହିଁ। ଆପଣମାନେ ଯଦି ଯିବେ ନାହିଁ, ସେମାନେ ନିହାତି ଦଳିତ ହେବେ। ଆମେ ଭକୁଆ ହେଇକି ସେମାନଙ୍କ ପୂଜାରେ ଯାଉଛୁ, ସେମାନଙ୍କୁ ଆମେ ଆମମାନଙ୍କର ପୂଜା କରିବା ପାଇଁ ସ୍ୱାଗତ କରୁଛୁ, ସେମାନଙ୍କୁ ଆମେ ସମ୍ମାନ କରୁଛୁ। ସେଇଥିପାଇଁ ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ନିଜକୁ ଶ୍ରେଷ୍ଠ କରି ରଖିଅଛନ୍ତି। ଯଦି ଏହା ସବୁ ବନ୍ଦ କରାଯିବ, ଯଦି ସେମାନଙ୍କ ସହିତ ସହଯୋଗ କରାଯିବ ନାହିଁ, ସେମାନେ ନିହାତି ଚେଞ୍ଜ ହେବେ। ଆମମାନଙ୍କର ସ୍ୱାଧୀନତା ଅଧିକାର ପାଇଁ ଆମମାନେ ନିଜେ ଲଢ଼ିବା ଆବଶ୍ୟକତା ଅଛି। ଆମମାନେ ଶିକ୍ଷା ପ୍ରାପ୍ତ ହେଲା ପରେ ମଧ୍ୟ କାହାର ଗୁଲାମ ହେଇକି ରହିପାରିବାନି। ଜାତି ମନୁଷ୍ୟର ଏବେ ଏମାନେ ଏମିତି କରିଦେଇଛନ୍ତି ଯେ ଜନ୍ମରୁ ଜଣେ ଜାତି, ଜଣେ ଶିକ୍ଷିତ ଲୋକ ହେଇଥିଲେ ମଧ୍ୟ ସେ ଜନ୍ମରୁ ଜାତି, ସେ ପ୍ରଭୁଙ୍କର ବା କ'ଣ ସେ ଧର୍ମଶାସ୍ତ୍ର ପାଠ କରିପାରିବନି। ଏହା କି ପରମେଶ୍ୱର କ'ଣ ଜାତିଭେଦ ସୃଷ୍ଟି କରୁଛନ୍ତି? ପରମେଶ୍ୱର କ'ଣ ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ ଏହା ସୃଷ୍ଟି କରିଛନ୍ତି କି? କେବେ ନୁହେଁ। ଏମାନେ ନିଜର ସତ୍ତା ପାଇଁ ଏସବୁ, ନିଜର ଫାଇଦା ପାଇଁ ଏସବୁ କରିକି ଜାତିଭେଦ ସୃଷ୍ଟି କରିକି, ଧର୍ମ ସୃଷ୍ଟି କରିକି, ଦେବତା ଉପରେ ଦେବତା ସୃଷ୍ଟି କରିକି ଏମାନେ ଏ ପ୍ରକାର ମାନେ ଧନ୍ଦା ଚଲେଇଛନ୍ତି। ଏମାନଙ୍କୁ ଯଦି ଅସହଯୋଗ ଆନ୍ଦୋଳନ ପରି ଅସହଯୋଗ କରାଯିବ, ସେମାନଙ୍କର କୌଣସି କାର୍ଯ୍ୟରେ ସହଯୋଗ କରାଯିବ ନାହିଁ, ତେବେ ଏମାନେ ନିହାତି ସାବାଡ଼ ହେଇଯିବେ। ତେଣୁ ମୋର ST, SC, OBC ପ୍ରତ୍ୟେକ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ସଚେତନ ହୁଅନ୍ତୁ। ଯୋଉଠି ଆପଣଙ୍କର ସମ୍ମାନ ନାହିଁ ସେଠି ଯାଆନ୍ତୁ ନାହିଁ। ଆଉ ବିଶେଷତଃ ମୁଁ କହିବା ପାଇଁ ଚାହେଁ, ଯଦି ତମେ ବା ଯଦି ଆମମାନଙ୍କର ସମାଜକୁ ବଢ଼େଇବା ପାଇଁ ଚାହୁଁଛୁ, ତେବେ ଏଇସବୁ ଜାତି, ଏଇସବୁ ଯୋଉ ଧର୍ମ ଏଇଠାରୁ ଉନ୍ନତ ହେଇକି ଶିକ୍ଷା ଏବଂ ଆମମାନଙ୍କର ଟେକ୍ନୋଲୋଜି ଏସବୁର ବୃଦ୍ଧି ପାଇବା ପାଇଁ ଆମମାନଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ମୁଁ ଏତିକି କହିକି ରହୁଛି। ନମସ୍କାର। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଆପଣମାନେ ପ୍ରତ୍ୟେକ ନିଜ ନିଜ ବନ୍ଧୁମାନଙ୍କୁ, ନିଜର ଜାତି, କୁଟୁମ୍ବ ବର୍ଗ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଏ ମନ ଚିନ୍ତାଧାରା ସମସ୍ତଙ୍କ ଉପରେ ଆସୁ ବୋଲି ମୋର ଆଶା ରହିଲି। ନମସ୍କାର।